पानी निया लाଗୁଛି भोपाल देखो ना झारू देखो टोटल लगी मारे है ना पानी नहीं आने ଛଡାବ କୁଟି କୁଟି କରାନ୍ତି ଭଲ ଭଲ କରିଥିବେ ଆଉ ନା ଏ ଗ୍ୟାସ ଟା ବାସୁଛି ମିଥେନ ଗ୍ୟାସ କୁଟୁନି ବା କପଡା ଦେଇ କୁଟୁନି ସାଡେ ନା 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 ପେଟ୍ରୋଲ ତ ହେଲେ ଭଲ ହୁଅନ୍ତା ପେଟ୍ରୋଲ ହେଲେ ରେଟ୍ କମି ଯାନ୍ତା ପଛୁଟା କେତେବେଳେ କଣ ଜୋରେ ଉଠି ଉଠି କଣ ଏଟା ଲିଭୁଛି କେମିତି ବିଲେ ପାଣି ଢାଳିଲେ ଲିଭିବ ପାଣି ଲିଭିବ ଲାଇନ୍ ଏଠୁ ନେଇ ଗ୍ୟାସ୍ ଷ୍ଟୋରେଜ ଅଛି ଭିତରେ ଜଳିଯିବ ଶେଷ ହେଲେ ସେଇଆ ହେଇଛି ଗ୍ୟାସ ଟା ଆସୁଥିଲା ପାଣି ଆସିଲା ପରେ ଗ୍ୟାସ ଟା ଜଳିବନି ପେଟ୍ରୋଲ ଡିଜେଲ ସବୁ ପାଣି ଜଳୁଛି ଜଣା ପଡୁଛି ପାଣି ଜଳୁ ସେ ପାଣି ଅଲଗା ରଖିଲାଣି ଜଳିବ ବାହୁରିଆ ପୁଅ ନା କିଏ ଇଏ ଖରାପ ଲାଗୁଛି ଦେଖିବେ କହିବେ ଆରେ ଟୁଲୁ ମଟର ରଖନ୍ତୁ ଅଧଣା ଖଣ୍ଡେ ଜଗନ୍ତୁ ଦେଖିବା ତାର ପାୱାରଟା କମୁଛି କି ବଢୁଛି ଜଳିଗଲେ ଭଲ ନହେଲେ ଅସୁବିଧା ତେଣୁ ସେ ଟିକେ ଜଗି ରଖିଲେ ଅଧଘଣ୍ଟା ଖଣ୍ଡେ ଜଳୁଛି ଆଜ୍ଞା ହଁ ଯଦି ଅଧିକ ଜଳିଲା ଅଧିକ ହେଲା ତାହେଲେ ବ୍ରେକ୍ କରିବା ଯଦି କମି ଆସିଲା ଆମେ ଜାଣିବା ଗ୍ୟାସ ଟା ଷ୍ଟୋର ହେଇଥିଲା କମିଗଲା ଲାଇନ୍ ଟା କାଟି ଦଉନା ଫୋନ କରିକିରି ଲାଇନ୍ ଯଦି ଯିବନି ତାଙ୍କ ସେଇଠି ଏମସି ପକେଇ ଦଉନା ପାଇଲା ପାଣି ତ ଅଟୋମେଟିକ ବାହାରୁଛି ପାଣି ତ ଅଟୋମେଟିକ ବାହାରୁଛି କାଇଁ ଓଭରଫ୍ଲୋ ଅଛି ନା ସୁରାଦା ପାଣି କଣ ଓଭରଫ୍ଲୋ ହେଇଯାଇଛି ପାଇପରେ ଇଏ ଫୁଟରେ ପାଣି ଆଇଲା ଏତେ ଓଭରଫୁଲ ଆମେ କେମିତି ଜାଣିପାରିବା ଓଭରଫ୍ଲୋ ଆସିବା କଥା ନୁହଁ ନା 900 ଫୁଟରେ ଆମର ଓଭରଫ୍ଲୋ ଆସେ ଏଠି ଇଏ ଓଭରଫୁଲ ହେଇଗଲା ଦେଖୁଛୁ ପାଣି ଓଭରଫ୍ଲୋ କଣ ପାଣି ବାହାରୁ 120 ଫୁଟ 127 ଫୁଟ ଦାଦା ବାଡ କରିବ ଆଉ ସେ ଜଳୁଛି କେତେ ସମୟ ଦେଖିବା ଟିକେ ଜିନିଷଟା ସେମିତି ରାତି ସାରା ଆଜି କହ ହଉରେ କେମିତି ଜୋର
ଗଲା ତମେ ଜାଣିବେ ନା ଖରା ଆକ୍ସନ ମୁଣ୍ଡେ ସବୁ ଠିଆ ହଉନା ହେଲା ମାନେ ଖାଲି ଦିଆ ଭାଇ ସାବଧାନ କରିବ ସାବଧାନ ଜାଗା ଅଛି ପାଇପ ଲାଇନ ଗ୍ୟାସ୍ ଲାଇନ୍ ବାଲା ଫୋନ୍ ନମ୍ବର ଅଛି